ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଉପରେ ଚଢ଼ିଥିଲି ଗୋଟେ କମ୍ପିଟିସନ୍ରୁ ହିଁ ଷ୍ଟାର୍ଟ କରିଥିଲି ମ୍ୟାକ୍ସ ଇମର୍ଜିଂ ଷ୍ଟାର୍ ଆଣ୍ଡ ସେ ସମୟରେ ମୋତେ ହିଲ୍ସରେ ଚାଲିବା ଜମା ଆସୁନଥିଲା ଆଣ୍ଡ ମୁଁ ଘରେ ଏକଦମ ମୋର କାଲି ଅଡିସନ୍ ଅଛି ଆଜି ରାତି 7ଟାରେ ମୁଁ କହୁଛି ମମା ମୋ ପାଖରେ ହିଲ୍ସ ନାହିଁ ମୋର କାଲି ଅଡିସନ୍ ଅଛି ମାଇ ପେରେଣ୍ଟସ୍ ୱାର୍ ସକ୍ଡ କି ୟୁ ହାଭ୍ ଆପ୍ଲାଇଡ୍ ଫର୍ ସମଥିଂ ବଟ୍ ଦେ ୱାର୍ ଭେରି ହ୍ୟାପି ମୋତେ ବାପା ମାମା ଦୁଇ ଜଣ ଯାକ ନେଇକି ଗଲେ ଲାଇକ୍ ଦେ ୱେଣ୍ଟ ୱି ୱେଣ୍ଟ ଟୁ ଅ ମଲ୍ ମୁଁ ସର୍ଟସ୍ କିଣିଲି ମୁଁ ସେଇଠି ହିଲ୍ସ କିଣିଲି ଆଣ୍ଡ ଆଇ ଜଷ୍ଟ ୱେଣ୍ଟ ଅନ୍ ଷ୍ଟେଜ୍ ଆଇ ୱାଜ୍ ଲାଇକ୍ ଓକେ ମୁଁ ଚାଲିପାରିବି ତ ବିକଜ୍ ହିଲ୍ସରେ ଚାଲିବା ମୋର ଗୋଟେ ପାହାଚ ଉପରେ ଚଢ଼ିକି ଚାଲିବା ତ ବଟ୍ ସେତେବେଳର ଏକ୍ସପିରିଏନ୍ସ ଆଉ ଏବେର କହିବି ଏବେ ଆଇ ଏମ୍ ୱେ ମୋର କନଫିଡେଣ୍ଟ ଦ୍ୟାଟ୍ ଦେନ୍ ୱାଟ୍ ଆଇ ୱାଜ୍ ହିଲ୍ସରେ ଡ୍ୟାନ୍ସ ବି କରିପାରିବି ହଁ ବିଲକୁଲ ପ୍ରାୟତଃ ଇଏ ସବୁଠୁ ମାନେ ମାନେ ଗୋଟେ ଜେନୁଇନ୍ ପ୍ରୋବ୍ଲେମ୍ ଥାଏ ପ୍ରାୟ ଝିଅମାନଙ୍କ ପାଖରେ ହିଲ୍ସ ପିନ୍ଧି ଚାଲିବା ବହୁତ ସମୟ ତାକୁ ମେଣ୍ଟେନ୍ କରି ରଖିବା ନିଶ୍ଚିତ କିଛି ପେନ୍ଫୁଲ୍ ମଧ୍ୟ ସେଥିରେ ଥାଏ କେବେ ଲାଗିଛି ଯେ ଏମିତି ଷ୍ଟେଜ୍କୁ ଯାଇଥିବେ ଯେ କିଛି ପ୍ରୋବ୍ଲେମ୍ ହେଇଥିବ ସେ ହିଲ୍ସ କଥା କୁହନ୍ତୁ ବା କିଛି ପ୍ରୋବ୍ଲେମ୍ ଆଉ ସେ ସବୁକୁ ମ୍ୟାନେଜ୍ କରି ପୁରା ସ୍ମାଇଲ୍ ସହିତ ପରଫର୍ମ କରିବା ସେଇଟା ଆକ୍ଚୁଆଲି ବହୁତ ଥର ହେଇଛି ହିଲ୍ସରେ ଟ୍ରିପ୍ କରିବା ସେଟା ଶୋ ହେଇଥାଉ କି ପ୍ୟାଜେଣ୍ଟ ହେଇଥାଉ ଆମେ ସମସ୍ତେ କରୁଛୁ ହିଲ୍ସରେ ମୋଡ଼ି ହେଇକିରି ପୁଣି ଚାଲିବା ତ ସେଇଟା ଇଟ୍ ଇଜ୍ ଅ ପାର୍ଟ ଅଫ୍ ଲାଇଫ୍ ମାନେ ସବୁ ପ୍ରଫେସନ୍ରେ କିଛି ନା କିଛି ଥାଏ ଯେଉଁଟା ଉପରେ କାମ କରିବାକୁ ପଡ଼େ କେତେବେଳେ ପାଟି ଲାଖିଯାଏ କେତେବେଳେ ଚାଲୁ ଚାଲୁ ଖସି ପଡ଼ନ୍ତି କି ଡ୍ରେସ୍ ମ୍ୟାଲ୍ ଫଙ୍କସନ୍ ହେଇଯାଏ ବଟ୍ ଆମ କାମ କ'ଣ ଆମେ କନଫିଡେଣ୍ଟଲି ସେଟାକୁ ବି ପ୍ରେଜେଣ୍ଟ କରିବା ବିକଜ୍ ଆମେ ନିଜକୁ ରିପ୍ରେଜେଣ୍ଟ କରୁଛୁ ଆଣ୍ଡ ଯେଉଁ ପ୍ଲାଟଫର୍ମକୁ ମୁଁ ଯାଇଥିଲି ଆଇ ୱାଜ୍ ରିପ୍ରେଜେଣ୍ଟିଂ ମାଇ ଷ୍ଟେଟ୍ ଆଣ୍ଡ ଦେନ୍ ମାଇ କଣ୍ଟ୍ରି ତ ଆଇ ହାଭ୍ ଟୁ ବି କନଫିଡେଣ୍ଟ ଆଚ୍ଛା